ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇକି ମୁଁ ଆସିଛି ଭେଜ୍ ଚାଉମିନ୍ ଘରେ କେମିତି ତିଆରି କରିବେ। ଚାଲନ୍ତୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମୁଁ ପକାଇଛି ଏଥିରେ କ'ଣ। ଫାଷ୍ଟ ତେଲ ପକାଇକି ରସୁଣ, ତାପରେ ପିଆଜ, ତାପରେ ଲଙ୍କା, ତାପରେ ଅଦା ପକାଇକି ତାକୁ କିଛି ସମୟ ଭାଜିଲି। କିଛି ସମୟ ପରେ ଭାଜିଲା ପରେ ଇଏ ହେଉଛି ଭେଜ୍ ରହିଛି କୋବି ଆଉ କ୍ୟାପ୍ସିକମ୍ ଆଉ ରହୁଛି ଗାଜର। ଦେଖନ୍ତୁ, ଇଏ ହେଉଛି ଚାଉମିନ୍, ମୁଁ ଯାହା ବଏଲ୍ କରି ରଖିଛି। କେମିତି ବଏଲ୍ କରାଯିବ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଦେଖନ୍ତୁ, ପିଆଜ ହେଇସାରିଲା ପରେ ଭେଜ୍ଟାକୁ ସବୁ ଯାକ ପକାଇବା, ତାକୁ କିଛି ସମୟ ଭାଜିବା। ତାପରେ ଏଭରେଷ୍ଟ ଚିକେନ୍ ମସଲା ରଖିବା, ପକାଇବା ପାଇଁକି ଇଏ ହେଉଛି China salt, black pepper, salt, ହଳଦୀ, ଚାଉମିନ୍ ମସଲା, ଟମାଟୋ ସସ୍, ଭିନେଗାର, ତାପରେ ସୋୟା ସସ୍, ଚିଲି ସସ୍, ତୀଖା ଲାଲ ଲଙ୍କା ପାଉଡ଼ର। ତାପରେ ମୁଁ ଏଠି ଭିନେଗାର କିଛି ପକାଉଛି। ଅଧିକା ପକାଇଲେ ଖଟା ହେଇଯିବ, ସେଥିପାଇଁ ଦେଖିକି ପକାଇବେ। ତାପରେ ମସଲା ସବୁ ପକାଇଦେଲି। ଟିକେ ଚିକେନ୍ ମସଲା ପକାଇଛି ଆଉ ହଉ ଚାଉମିନ୍ ମସଲା ଟିକେ ପକାଇଛି। ତାପରେ ହଳଦୀ କିଛି ଟିକେ ଆମେ ଆଡ଼୍ କରିବା। ଦେଖନ୍ତୁ, ତାପରେ ତାକୁ ଆମେ ଫ୍ରାଏ କରିବା। ଠିକ୍ ଅଛି, ଏମିତି ଟିକେ ଫ୍ରାଏ କଲେ ଟେଷ୍ଟ ଆସିବ ସେ। ତାପରେ ସଲ୍ଟ ମିଶାଇବା, ସ୍ୱାଦ ଅନୁସାରେ ସଲ୍ଟ ପକାଇବେ। ତାପରେ ତାକୁ ଫ୍ରାଏ କରିବେ, କିଛି ସମୟ ଫ୍ରାଏ କରିବେ। ଟିକେ ଭେଜ୍ଟା ହେଇଗଲା ପରେ, ଭେଜିଟେବଲ୍ ଯେତିକି ଅଛି ହେଇଗଲା ସମୟ ପର୍ଯ୍ୟନ୍ତ, ତାପରେ ଆମେ କ'ଣ କରିବା? ଚାଉମିନ୍ ତାପରେ ପକାଇବା। ରଖିଥିବା ଚାଉମିନ୍କୁ ପକାଇ ସାରିଲା ପରେ ଦେଖନ୍ତୁ, କେତେ ପରିମାଣ ପକାଇବେ ଆପଣ କ୍ୱାଣ୍ଟିଟି ହିସାବରେ କରିବେ। ବର୍ତ୍ତମାନ ମୁଁ କରିଥିଲି 2 ଜଣ ପାଇଁକି ଚାଉମିନ୍ ମସଲା। ତାପରେ କ'ଣ କରିବେ? ପକାଇବେ। ଠିକ୍ ଅଛି, ତାପରେ ଚାଇନା ସଲ୍ଟ ପକାଉଛନ୍ତି, ଚିକେନ୍ ମସଲା ବି ଟିକେ କିଛି ଆଡ଼୍ କରିବେ। ଠିକ୍ ଅଛି, ତାପରେ କ'ଣ କରିବେ? ସେଥିରେ ନୁଡ଼ଲ୍ସ ଗୋଟେ ବାହାରିଥିଲା ଗୋଟେ ମସଲା, ସେଇଟାକୁ ମୁଁ ଆଡ଼୍ କରିଦେଇଛି ଟେଷ୍ଟ ପାଇଁକି। ତାପରେ କ'ଣ କରୁଛି? ଟମାଟୋ ସସ୍ ପ୍ରାଇମ୍ର ମୁଁ ନେଇଛି, ଆପଣ କୌଣସି ବ୍ରାଣ୍ଡେଡ଼ର ନେଇପାରିବେ। ଟମାଟୋ ସସ୍ ପକାଇବେ, ତାପରେ ଚିଲି ସସ୍ ପକାଇଲେ। ଚିଲି ସସ୍ ପରେ ସୋୟା ସସ୍ ଅଳ୍ପ ପରିମାଣରେ ପକାଇବେ, ଦେଖିକି ପକାଇବେ ଆବଶ୍ୟକ ହିସାବରେ। ଯଦି ନ ଦରକାର ଥିବ, ପକାଇ ପାରିବେ ନାହିଁ। ତାପରେ ତାକୁ କ'ଣ କରିବେ? ଫ୍ରାଏ କରିବେ। ଠିକ୍ ଅଛି, ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ସେ ଭଲକି ଭାଜି ହେଇଯିବ। ଦେଖନ୍ତୁ, ମୁଁ କେମିତି ଫ୍ରାଏ କରୁଛି। ଏମିତି 5-10 ମିନିଟ୍ କ'ଣ କରିବେ? ଫ୍ରାଏ କରିବେ ହାଇ ଫ୍ଲେମ୍ରେ। ଠିକ୍ ସେ ଭାଜି ହୋଇଗଲା ପରେ ଟେଷ୍ଟଟା ଆସିବ। ତାପରେ ବ୍ଲାକ୍ ପେପରଟା ପକାଇବେ। କିଛି ସମୟ ପୁଣି କ'ଣ କରିବେ? ଫ୍ରାଏ କରିବେ। ହେଇଗଲା ଆମର ବର୍ତ୍ତମାନ ରେଡ଼ି ଭେଜ୍ ଚାଉମିନ୍, ଘର ତିଆରି ଭେଜ୍ ଚାଉମିନ୍। ଆମେ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯିବା, ତାକୁ ଗାର୍ନିସ୍ କରିବା ପାଇଁକି। ଯେହେତୁ ଧନିଆ ପତ୍ର ନଥିଲା, ମୁଁ ଧନିଆ ପତ୍ରଟା ପକାଇ ପାରୁନଥିଲି। ଗରମ ଗରମ ଭେଜ୍ ଚାଉମିନ୍ ଦେଖନ୍ତୁ କେତେ ଦେଖାଯାଉଛି କେମିତି। ଟିକେ ଟମାଟୋ ସସ୍ ଆଉ ପିଆଜ ପକାଇ ଦେଇଛି। ଡେଲିସିୟସ୍, ଲୁକିଂ ଡେଲିସିୟସ୍ ଆଉ ବହୁତ ଟେଷ୍ଟ ବି ହେଇଥିଲା ଏଇଟା। ବର୍ତ୍ତମାନ ବହୁତ ଟେଷ୍ଟ ହେଇଥିଲା। ନିଜେ ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ ଭେଜ୍ ଚାଉମିନ୍। ଠିକ୍ ଅଛି, thanks for watching, thank you.